खाई पी सारी मोबाइल देखुଛନ୍ତି कि ନାହିଁ? ଅଖିଆ ପେଟରେ ମୋବାଇଲ ଦେଖିଲେ ଭଲ ନୁହଁ। ଯାଆନ୍ତୁ ଟିକେ ଖାଇ ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ ଆଜିର ନୂଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନ କରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଦେଖିବା ଆଜିର ବ୍ଲଗରେ ଆପଣମାନଙ୍କ ପାଇଁ କ'ଣ ରହିଛି। ତ ସାଙ୍ଗମାନେ ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତ ସେଇ ସୋମବାର ଉପଲକ୍ଷେ ମୁଁ ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି ରେଡ଼ି ହେଇଯାଇଥିଲି। ତାପରେ ମୋ ଝିଅ ମୋ ହଜବେଣ୍ଡ ଉଠି ଯାଇଥିଲେ। ମୁଁ ସେ ବାସି ବିଛଣା ଗୁଡ଼ିକୁ ଉଠେଇ ନେଇଥିଲି, ଭଲ ଭାବରେ ସଜେଇ ଦେଇଥିଲି। ତାପରେ ମା ସେପଟେ ଆମର ପୁଟି କାମ କରୁଥିଲେ। ଦେଖନ୍ତୁ ବର୍ଷା ଯେହେତୁ ହେଇଯାଇଛି ଆମ ମାର୍ବଲ ବି ଫାଟିକି ପାଣି ବାହାରୁଛି। ସେଥିପାଇଁ ମା ଆମର ପୁଟି କିଛି ନେଇ ହ୍ୱାଇଟ୍ ପୁଟି କିଛି ନେଇ ସେ ଫଟା ଗୁଡ଼ିକ ଭିତରେ ଦେଉଥିଲେ, ଯେମିତିକି ଆଉ ପାଣି ବାହାରି ପାରିବ ନାହିଁ। ଶାଶୁ ମା ଆମର ସବୁ କାମ ଶିଖିଛନ୍ତି ଆଜ୍ଞା। ତ ମୁଁ ତାପରେ ଡୁଡୁଲ ସହିତ ଟିକେ ଫଟୋ କ୍ୟାପଚର୍ କରିନେଇଥିଲି, ଟିକେ ଭିଡ଼ିଓ ଉଠାଇ ନେଇଥିଲି। ସେ ବହୁତ ସୁନ୍ଦର କଥା କହୁଥିଲା, ତା'ର ସ୍ମାଇଲ୍ ମୋତେ ବହୁତ ଭଲ ଲାଗୁଥିଲା। ସେଥିପାଇଁ ତା ସହିତ ଫଟୋ ଉଠାଇ ନେଇଥିଲି। ତାପରେ ମୁଁ ବିସ୍କୁଟଟିକୁ ନେଇ ଆସିଲି, ମୋ ରୁମ୍ରେ ଟିକେ ଖାଇନେଲି। ସକାଳୁ ଆଜ୍ଞା ଖାଲି ପେଟରେ କେବେ ରହିବେନି, ଏସିଡ଼୍ ହେଇପାରେ। ତ ସେଥିପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ ବିସ୍କିଟ୍ଟେ ହଉ ଲୁଣଟେ ହଉ ଯାହା ବି ହଉ ଖାଇ ନେଇ ପାଣି ଟିକେ ପିଇ ଦିଅନ୍ତୁ। ତ ମୁଁ ମଧ୍ୟ ସେମିତି କରିଥିଲି, ବିସ୍କିଟ୍ଟେ ଖାଇ ନେଇକି ପାଣି ପିଇ ନେଇଥିଲି। ତାପରେ ମୁଁ ପାଣି ପିଇ ସାରିଲା ପରେ ମୋ ଝିଅକୁ ସଜବାଜ କରି ରେଡ଼ି କରିଦେଇଥିଲି, ତାକୁ ମନ୍ଦିର ପଠାଇବାର ଥିଲା। ତ ସେ ଖୁସି, ମେଘା, ଖୁସବୁ ଏମାନଙ୍କ ସହିତ ମନ୍ଦିରକୁ ପଳାଇଗଲା। ମନ୍ଦିରକୁ ଗଲା ଭିତରେ ମୁଁ ଏପଟେ କ'ଣ କଲି କି ଆଜି ମାଆଙ୍କୁ ଟିକେ ପଚାରିନେଲି, ମା ଆଜି ରୋଷେଇରେ କ'ଣ ହେବ। ଯେହେତୁ ଆଜି ଶେଷ ସୋମବାର ଥିଲା ତେଣୁ ମନ୍ଦିରରେ ଭୋଜି ହେବାର ଥିଲା। ତ ସେମାନେ ସମସ୍ତେ ମନସ୍ଥ କରିନେଇଥିଲେ ମନ୍ଦିରରେ ଭୋଜି ଖାଇବେ। ତେଣୁ ମା, ବାପା, ମୁଁ ଆମ ଜାଉଁଳି ଖାଇବାର ଥିଲା। ତ ମୁଁ ଯେହେତୁ ଲାଷ୍ଟ ସୋମବାର ମୁଁ ସେଥିପାଇଁ ଆଜି ଖାଲି ଚୁଡ଼ା ଖାଇ ନେଇଥିଲି। ତ ସେମାନଙ୍କ ପାଇଁ ଆଜି ମନସ୍ଥ କରାହେଇଥିଲା କି ଫୁଲକୋବି ଆଳୁ ତରକାରୀ ହେବ, ରୁଟି ହେବ। ତା ଭିତରେ ମୋ ଜାଉଁଳି କାଟି କୁଟି ବାଟି ବୁଟି ରେଡ଼ି କରିଦେଇଥିଲେ। ତ ମୁଁ ଏପଟେ ଆସିଲି ଟିକେ ରୁଟି ଟିକେ କରିନେଲି। ତ ମା ଆସିଲେ ଆଜି ଆମର ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ। ତ ମା ଆସି କ'ଣ କଲେ ମୁଁ ଆପଣଙ୍କୁ କହୁଛି। ତ ତା ପୂର୍ବରୁ ଜାଉଁଳି ଆମର ଆଳୁ ଛଡ଼େଇ ଦେଇଥିଲେ, ଫୁଲକୋବିକୁ ଭାଜି ନେଇଥିଲେ, ଅଦା ଜିରା କୁଟି ନେଇଥିଲେ। ତ ମା ଆସି ଆମର ଫୁଲକୋବି ଆଳୁ ତରକାରୀ କଲେ। ତ ମା ପ୍ରଥମେ କଡ଼େଇରେ ତେଲ ଗରମ କରି ଅଦା କୁଟାଟିକୁ ପକାଇ ନେଇଥିଲେ। ତାପରେ ଅଦା କୁଟା ଏପଟେ ପଡ଼ିବା ଭିତରେ ମା ଆମର ଆଳୁ ଗୁଡ଼ିକୁ ପିସ୍ ପିସ୍ କରି କାଟି ନେଇଥିଲେ। ତାପରେ ଅଦା କୁଟା ପକାଇ ସାରିଲେ, ତାପରେ ଟମାଟୋକୁ କାଟିକି ତା ଭିତରେ ପକାଇଲେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଫୁଲକୋବି ଆଳୁ ଯେଉଁ କଟା ହେଇଥିଲା ତାକୁ ଟିକେ ଭଲ ଭାବରେ ଭାଜି ନେଲେ। ତାକୁ 1ରୁ 2 ମିନିଟ୍ ଭଲ ଭାବରେ କଷିଲେ। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେଲେ। ତାପରେ ଅଳ୍ପ କିଛି ପାଣି ଦେଇ, ଯେହେତୁ ରୁଟି ଖାଇବାର ଥିଲା ଶୁଖା ଶୁଖା ଖାଇ ହେବନି, ତ ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ମା ଆମର ଫୁଲକୋବି ଆଳୁ ତରକାରୀଟିକୁ ରେଡ଼ି କରିଦେଲେ। ଦେଖିପାରୁଥିବେ ତରକାରୀ ବର୍ତ୍ତମାନ ରେଡ଼ି। ତ ସାଙ୍ଗମାନେ ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏହା ମୋର ଦୈନନ୍ଦିନ ଜୀବନର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।